ଆପଣଙ୍କର କାବିଲିୟତକୁ ଏମିତି ବଢ଼ାନ୍ତୁ କି ଆପଣଙ୍କୁ ହରେଇବା ପାଇଁ କୋଶିଶ ନୁହଁ, ସାଜିଶର ଜରୁରତ ପଡ଼ିବ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ଯେମିତିକି ଆପଣମାନେ ଥମେଲେ ଅଲରେଡ଼ି ଦେଖିସାରିଛନ୍ତି, ବର୍ଷ 2023 ଚାଲିଛି ଆଉ ସମସ୍ତଙ୍କର ମୁଖ୍ୟ ପ୍ରଶ୍ନ ସବୁବେଳେ ରହିଥାଏ, ବହୁତ କ୍ୱେଶ୍ଚିନ୍ ରହିଥାଏ କି ଆଗକୁ ଆସୁଥିବା ଟାଇମ୍ ଆମର କିପରି ରହିବ, କିଛି ମାସ ବଞ୍ଚିଛି କିପରି ରହିବ, ଆମ ପାଇଁ ସ୍ଥିତି, ଆମ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସମସ୍ତଙ୍କର ଅଲଗା ଅଲଗା ପ୍ରଶ୍ନ ଥାଏ। ମୋ କ୍ୟାରିୟର, ମୋ ଲାଇଫ୍, ମୋ ଭାଗ୍ୟ, ବିଜନେସ୍ କିପରି ରହିବ, ଆଜି ସେ ବିଷୟରେ ଜାଣିବା। ଜୁନ୍ 2023ରୁ ଡିସେମ୍ବର 2023 ଏ 7 ମାସର 7 ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ କହିବା, ତାହା କ'ଣ ଯାହା ଦେଖାଦେଉଛି ଆପଣଙ୍କର ଚନ୍ଦ୍ରରାଶି ଉପରେ। ଡିଟେଲ୍ସରେ ଆମେ ଆପଣମାନଙ୍କୁ କହିବୁ କ'ଣ ନେଗେଟିଭ୍ କ'ଣ ପଜିଟିଭ୍ ରହିବ, କେଉଁ ଟପିକ୍କୁ ନେଇକି ରହିବ ସେ ବିଷୟରେ କହିବା, ଆପଣଙ୍କ ପାଠପଢ଼ାକୁ ନେଇ, କ୍ୟାରିୟର୍କୁ ନେଇ, ଭାଗ୍ୟକୁ ନେଇକି, ହେଲ୍ଥକୁ ନେଇକି, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ କହିବା। ଶନି, ରାହୁ, କେତୁ, ନବଗ୍ରହ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଏ ଭିଡ଼ିଓ ଆପଣଙ୍କ ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେବେ ଜୁନ୍ 2023 ଆରମ୍ଭ ହେବ ଆପଣଙ୍କ ରାଶିରୁ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ। ଯଦି କହିବା ଆପଣଙ୍କ 12th ହାଉସ୍ରେ ରହିବେ ମଙ୍ଗଳ ସହିତ ଶୁକ୍ର, ଆପଣଙ୍କର 3rd ହାଉସ୍ରେ ରହିବେ କେତୁ ଗ୍ରହ, ତା ସହିତ ଆପଣଙ୍କର 9th ହାଉସ୍ରେ ରହିବେ ରାହୁ, ଗୁରୁ, ବୁଧ, 7th ହାଉସ୍ରେ ଆପଣଙ୍କର ଶନିଦେବ ରହିବେ। ତ 7th ହାଉସ୍ରେ ଶନି ରହିବା କାରଣରୁ ବହୁତ ହି ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା, ଆସନ୍ତୁ ଏବେ ଧ୍ୟାନର ସହିତ ଶୁଣିବା କି ସବୁଠାରୁ ଭବିଷ୍ୟବାଣୀ କି ଜୁନ୍ରେ ମଙ୍ଗଳ ତ ରହିବେ ଆପଣଙ୍କ ଦ୍ୱାଦଶ ଘରେ, ଯିଏ 4th ହାଉସ୍ର ମାଲିକ ଆଉ 9th ହାଉସ୍ର ମାଲିକ। ତ ଜୁନ୍ ମାସରେ ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଆପଣ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଦ୍ୱିତୀୟରେ, ଆପଣଙ୍କୁ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଏ ଜୁନ୍ରେ କରିପାରୁ ନାହିଁ, ନଚେତ୍ ବଡ଼ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି ଆପଣ କେଉଁଠି, ତ ନୁକସାନ ଆପଣଙ୍କୁ ହିଁ ବିଶେଷ ଭାବରେ ହେବ, ଏ କଥାର ଧ୍ୟାନ ରଖନ୍ତୁ। କାରଣ 4th ହାଉସ୍ ଶିଖ ସୁବିଧାର ଲର୍ଡ଼ ଆପଣଙ୍କର ଦ୍ୱାଦଶ ଭାଗରେ ବସିଛନ୍ତି। ତ ଯଦି କହିବା ବିଶେଷ ଭାବରେ ଦ୍ୱାଦଶ ଘର ଏତେ ଭଲ ହୁଏ ନାହିଁ, ନିଚ ରହିଥାଏ, ଆପଣଙ୍କୁ ଲସ୍ ହୋଇପାରେ, ଅନ୍ନେସେସରି ଏକ୍ସେସ୍ ମଧ୍ୟ ଆପଣଙ୍କର ହୋଇଥାଏ, ଲଙ୍ଗ୍ ଟ୍ରାଭେଲ୍ର ଯୋଗ ରହିଛି। କାରଣ ଆପଣଙ୍କର କନେକ୍ସନ୍ ଯେହେତୁ 12th ହାଉସ୍ରେ ବନିବ, ତ ଆପଣଙ୍କର ଫରେନ୍ ଟ୍ରାଭେଲ୍ ଯୋଗ, ଯାତ୍ରାର ଯୋଗ ବିଶେଷ ରୂପରେ ଦେଖାଯାଉଛି। ଦ୍ୱିତୀୟ ଭବିଷ୍ୟବାଣୀ ଏହା ରହିବ କି ବିଶେଷ ରୂପରେ କି ମଙ୍ଗଳ 1st ହାଉସ୍ରେ ଯେହେତୁ ଜୁଲାଇ ମାସରେ ଆସିଯିବେ ଆଉ ସୂର୍ଯ୍ୟଦେବ ମଧ୍ୟ ବିଶେଷ ରୂପରେ ଟ୍ରାନଜେକ୍ଟ କରିବେ, ତ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାଗକୁ ବିଶେଷ ରୂପରେ ଗୋଚର କରିବେ। ତ ଯଦି ଏଠି ଆମେ କହିବା, ତ ଜୁଲାଇ ମାସରେ ମଙ୍ଗଳ ଯେଉଁ 1st ହାଉସ୍କୁ ଆସିବେ, ତ 14-15 ଜୁଲାଇକୁ ବିଶେଷ ରୂପରେ ସବୁଠାରୁ ପ୍ରଥମେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ ସୁଧୁରିବ। କେଉଁଠି ନା କେଉଁଠି ଭାଗ୍ୟର ମାଲିକ 1st ହାଉସ୍ରେ ରହିବେ, ତ ଭାଗ୍ୟର ସାଥ୍ ମିଳିବ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଜୁଲାଇ ମାସରେ। କିନ୍ତୁ ସୂର୍ଯ୍ୟ 9ମ ଭାଗ ରହିବେ, ତ ଖାଦ୍ୟପେୟ, ଡାଇଜେସନ୍ ଏସବୁରେ ଆପଣ ସାବଧାନ ରୁହନ୍ତୁ। ଏସବୁରେ ଜୁଲାଇ ମାସରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତରତର ହୋଇ କୌଣସି ବି ନିର୍ଣ୍ଣୟ ନିଅନ୍ତୁନି, ନହେଲେ ପଶ୍ଚାତାପ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଯଦି ଏଠି କହିବା 15-16 ଅଗଷ୍ଟକୁ ସୂର୍ଯ୍ୟ ଆସିବେ ଆପଣଙ୍କର 1st ହାଉସ୍କୁ, 15-16 ଅଗଷ୍ଟରେ ସୂର୍ଯ୍ୟ 1st ହାଉସ୍ରେ ଟ୍ରାନଜେକ୍ଟ କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର 9th ହାଉସ୍କୁ ଆସିବେ। ଯେବେ ସୂର୍ଯ୍ୟ 1st ହାଉସ୍କୁ ଆସିବେ, ତ କୌଣସି ବି ବିଦ୍ୟାର୍ଥୀ କୌଣସି ବି ପ୍ରକାରର କାମ କରନ୍ତୁ ନା କାହିଁକି, ତ ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଅର୍ଥାତ୍ 15-16 ଅଗଷ୍ଟ ପରେ ଲଗାତାର ଯଦି କହିବା, ପୁରା 15-16 ଅକ୍ଟୋବର ପର୍ଯ୍ୟନ୍ତ ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତ ବି ଯାଇପାରିବେ, କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କରିପାରିବେ, ହାୟର ଏଜୁକେସନ୍ ଷ୍ଟଡି କରିବାକୁ ଚାହୁଁଛନ୍ତି ତ ବି କରିପାରିବେ। 15-16 ଅଗଷ୍ଟରୁ 15-16 ଅକ୍ଟୋବର ଭିତରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣ ସେସବୁ ନିଶ୍ଚିନ୍ତ ଭାବରେ କରିବେ। ସୂର୍ଯ୍ୟ 1st ହାଉସ୍ରେ ରହିଲେ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ, ୱାର୍କିଂ ପ୍ଲେସ୍ରେ, ସମାଜରେ, ଆପଣଙ୍କର ସ୍କୁଲ୍ରେ, କଲେଜ୍ରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଏ ଟାଇମ୍ ପିରିୟଡ଼ରେ ଆପଣଙ୍କୁ କିଛି ବଡ଼ ଧରଣର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚତୁର୍ଥ ଭବିଷ୍ୟବାଣୀ ଏହା ରହିବ କି ଦେବଗୁରୁ ବୃହସ୍ପତି 9th ହାଉସ୍ରେ ଆପଣଙ୍କର ରହିବେ, ପୁରା ବର୍ଷ ସାରା
ନାଇଁ ଥାଉ ଶୋଇଥାଏ। ଧର୍ମର ଧ୍ୟାନର ପିତାଙ୍କର ଭାଗ୍ୟର ଭାଗ ବିଶେଷ ରୂପରେ ମନାଯାଏ। ଆଉ ଫାର୍ଷ୍ଟ ହାଉସ୍ରେ ଥାର୍ଡ଼ ହାଉସ୍ରେ ପଞ୍ଚମ ଭାଗରେ ଯଦି ବନିବ ତ ବିଶେଷ ରୂପରେ ଯଦି କହିବା ସନ୍ତାନକୁ ନେଇ ଗୁଡ଼୍ ନ୍ୟୁଜ୍ ମିଳିବ, ସନ୍ତାନଙ୍କ ପ୍ଲାନିଂ ଭଲ ରହିବ, ପୂର୍ବରୁ ଯଦି ସନ୍ତାନ ଅଛି ତ ସନ୍ତାନଙ୍କ ପକ୍ଷରୁ କୌଣସି ଭଲ ସ୍ଥିତି ଦେଖାଦେଉଛି, ସନ୍ତାନଙ୍କର ଦେହ ଖରାପ ଥିଲା ତ ଭଲ ହୋଇଯିବ, ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ଥିଲା ସେଥିରୁ ସୁଧୁରିବେ, ଫ୍ୟାମିଲି ପ୍ଲାନିଂ ଆପଣଙ୍କ ପାଇଁ ଭଲ ରହିବ, ଭାଗ୍ୟର ସାଥ ଆପଣଙ୍କୁ ବିଶେଷ ରୂପରେ ମିଳିବେ, କୌଣସି ଭଲ କାର୍ଯ୍ୟ ଭବନ ଯଜ୍ଞ ଆପଣ ବିଶେଷ ରୂପରେ କରିପାରିବେ, କୌଣସି ବଡ଼ କାର୍ଯ୍ୟ ମଧ୍ୟ ଆପଣଙ୍କର ଘର ପରିବାରରେ ହୋଇପାରେ। ପଞ୍ଚମ ଭବିଷ୍ୟବାଣୀ ଏହା କି ଶନିଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ ଟ୍ରାଞ୍ଜିଟ୍ କରିବେ। ବିଶେଷ ରୂପରେ ଯଦି ଆମେ କହିବା ସେଭେନ୍ଥ ହାଉସ୍ ହୋଇଥାଏ ପାର୍ଟନରସିପ୍ର, ସେଭେନ୍ଥ ହାଉସ୍ ହୋଇଥାଏ ବୈବାହିକ ଲାଇଫ୍ର, ତ ବିଶେଷ ରୂପରେ ଯଦି କହିବା ତ ଶନିଦେବ ଯେବେ ସେଭେନ୍ଥ ହାଉସ୍ରେ ଟ୍ରାଞ୍ଜିଟ୍ କରିବେ ତ ଆପଣଙ୍କର ଫୋର୍ଥ ହାଉସ୍କୁ ଦୃଷ୍ଟି ପକାଇବେ ଏବଂ ଭାଗ୍ୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। କେବଳ ଗୋଟେ କଥା କହିବୁ କି ଆପଣ ଜିଦ୍ ଆଦୌ ବି କରନ୍ତୁନି, ରାଗନ୍ତୁନି, ଆଦୌ ବି ତର୍ତ୍ତ ରହିକି କୌଣସି କାମ ଆଦୌ ବି କରନ୍ତୁନି, ଏସବୁ କେଉଁଠି ନା କେଉଁଠି ଆପଣଙ୍କ ଲଭ୍ ରିଲେସନ୍ସିପ୍ରେ କ୍ୟାରିୟର୍ ଉପରେ ପ୍ରଭାବ ପକାଇବ। ତା ସହିତ ଶନିଦେବ ସେଭେନ୍ଥ ହାଉସ୍ରେ ରହିବେ ତ ପାର୍ଟନରସିପ୍ର ଯୋଗ ବନିବ, କିମ୍ବା ଆପଣ ସାଇଡ଼୍ରେ ମଲ୍ଟିପୁଲ୍ ୱାର୍କ ମଧ୍ୟ ଷ୍ଟାର୍ଟ କରିପାରନ୍ତି, କିମ୍ବା ଏପରି କିଛି ଆପଣ ଭାବିପାରନ୍ତି। ଷଷ୍ଠ ଭବିଷ୍ୟବାଣୀ ହେଉଛି କି ରାହୁଦେବ, ବିଶେଷ ଭାବରେ ରାହୁଦେବ ଆପଣଙ୍କର ନାଇନ୍ଥ ହାଉସ୍ରେ ଟ୍ରାଞ୍ଜିଟ୍ କରିବେ ଅକ୍ଟୋବର ପର୍ଯ୍ୟନ୍ତ, ଏବଂ ଅକ୍ଟୋବରକୁ ଆପଣଙ୍କର ଏଇଟ୍ ହାଉସ୍କୁ ଟ୍ରାଞ୍ଜିଟ୍ କରିବେ। ଯେବେ ଏଇଟ୍ ହାଉସ୍ରେ ରାହୁ ଟ୍ରାଞ୍ଜିଟ୍ କରିବେ ତ ଅକ୍ଟୋବରରୁ ନେଇକି ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ରଖିବାକୁ ପଡ଼ିବ, ଜଙ୍କ୍ ଫୁଡ଼୍କୁ ଆଭଏଡ଼୍ କରନ୍ତୁ। ରାହୁ ଏଇଟ୍ ହାଉସ୍ରେ ରହିବେ ତ ଡିପ୍ ନଲେଜ୍ ଆପଣଙ୍କୁ ପ୍ରଦାନ କରିବେ, ଅର୍ଥାତ୍ ଏକ୍ସଟ୍ରା ନଲେଜ୍ ମିଳିବ, କିନ୍ତୁ ରାହୁ ଏଇଟ୍ ହାଉସ୍ରେ ରହିଲେ ଆଘାତ ଲାଗିବାର ସମ୍ଭାବନା ବନିଛି। ଗାଡ଼ି ମଟର ଚଲାଇଲା ବେଳେ ତର୍ତ୍ତ ରହିକି ଚଲନ୍ତୁନି, ସାବଧାନପୂର୍ବକ ଚଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାହୁଦେବ ଯେବେ ଏଇଟ୍ ହାଉସ୍କୁ ଆସିବେ ଅକ୍ଟୋବରରେ ତ ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ, କାହାକୁ ବି କିଛି ଭୁଲ କଥା କହିବା ଠାରୁ ଦୂରେଇ ରୁହନ୍ତୁ, ଇଲିଗାଲ୍ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଅଷ୍ଟମ ଭବିଷ୍ୟବାଣୀ ହେଉଛି କି 15-16 ଅଗଷ୍ଟରୁ ନେଇକି ପୁରା ନଭେମ୍ବର ମାସ ପର୍ଯ୍ୟନ୍ତ ଯାହାଙ୍କ ପାଖରେ ଚାକିରି ନଥିଲା ତ ଚାକିରି ମିଳିବାର ସମ୍ଭାବନା ବିଶେଷ ରୂପରେ ବନୁଛି, କାରଣ ସୂର୍ଯ୍ୟଦେବ ଫାର୍ଷ୍ଟ ହାଉସ୍ ଆପଣଙ୍କ ରାଶିରେ ଟ୍ରାଞ୍ଜିଟ୍ କରିବେ, ଆପଣଙ୍କ ସେକେଣ୍ଡ ହାଉସ୍ରେ ଆସିବେ, ତା'ପରେ ଥାର୍ଡ଼ ହାଉସ୍କୁ ଆସିବେ, ତ ରାଶିରେ ସୂର୍ଯ୍ୟ ଥାର୍ଡ଼ ହାଉସ୍ରେ ରହିବେ ତ ସ୍ଥିତି ବହୁତ ଭଲ, ତ ଥାର୍ଡ଼ ହାଉସ୍କୁ ଯିବେ ତ ଚାକିରି ଆପଣଙ୍କୁ ନିହାତି ଭାବରେ ମିଳିଯିବ, ନିଶ୍ଚିନ୍ତ ଭାବରେ ତ ଚାକିରି ମିଳିବାର ସମ୍ଭାବନା ଆପଣଙ୍କର ରହିଛି। ବିଦ୍ୟାର୍ଥୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ପରିବର୍ତ୍ତନ କରିପାରିବେ, ପ୍ରମୋସନ୍ ଯେଉଁମାନେ ଚାହୁଁଛନ୍ତି ତ ଚେଷ୍ଟା କରନ୍ତୁ, ପ୍ରମୋସନ୍ର ଯୋଗ ମଧ୍ୟ ବନୁଛି। ଏ ଥିଲା 7ଟି ଭବିଷ୍ୟବାଣୀ। କ'ଣ ଉପାୟ ବିଷୟରେ କହିବା ତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ବୀଜମନ୍ତ୍ର 108 ଥର ଜପ କରନ୍ତୁ, ଓମ୍ ହ୍ରାମ ହ୍ରିଂ ସ୍ୱଂ ସୂର୍ଯ୍ୟାୟ ନମଃ, ଆଦିତ୍ୟ ହୃଦୟ ସ୍ତ୍ରୋତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ ନିହାତି ଭାବରେ କରନ୍ତୁ, ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ ପ୍ରତ୍ୟେକ ଦିନ, ଏବଂ ଚନ୍ଦ୍ରମାଙ୍କର ବୀଜମନ୍ତ୍ର ସନ୍ଧ୍ୟା ସମୟରେ ଜପ କରନ୍ତୁ 108 ଥର ପ୍ରତ୍ୟେକ ଦିନ, ବହୁତ ଭଲ ରହିବ ସ୍ଥିତି। କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।